ପିଲାମାନେ ଗତ କାଳାନ୍ତରେ ଆମେ କଣ କିପରି ପଦ୍ୟଟିକୁ ପଢ଼ିଥିଲେ ଆଜି ତାର ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟରେ ଯେଉଁ ବାର୍ଷିକ ପରୀକ୍ଷା ଆସୁଛି ବାର୍ଷିକରେ ଏକ ମାର୍କ ଦୁଇ ମାର୍କ ପ୍ରଶ୍ନ ଆସିବ। ଏଇ ଦେଖ କିଏ ମୌଳ କୁଳକୁ ବନୁଥିଲା, କିଏ ମୌଳ କୁଳକୁ ବନୁଥିଲା, ଉତ୍ତର ବଳି ମୌଳ କୁଳକୁ ବନୁଥିଲା, ବଳି ମୌଳ କୁଳକୁ ବନୁଥିଲା। ବଳି ଗଛ ଡାଳରେ ଘଟ ଘସୁଥିଲା ବେଳେ ଗୁନା ତାକୁ କଣ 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 ଗୁନା ତାକୁ କଣ କହିଲା, ଗୁନା କହିଲା ମୋ ବାପୁ ଆସ ମୁଁ ତତେ ମିଠା ପିଠୁଲି ଖାଇବାକୁ ଦେବି। ମନୁଥିଲା ଗୁନା ବଳିକୁ କଣ ଖାଇବାକୁ ଦେବ ବୋଲି କହିଲା, ଗୁନା ବଳିକୁ କଦଳୀ ଛେନା ସର ଖାଇବାକୁ ଦେବ ବୋଲି କହିଲା। ଏଇଭଳି ପ୍ରଶ୍ନ ଆସିବ କଣ ଆସିବ, ଗୁନା ବଳିକୁ କେଉଁଠି ଦେଖିଲା, ମୌଳ ଫୁଲ ଗଛରେ, ମୌଳ ଫୁଲ ଗଛ ଦେଖିଲା। ଗୁନା ବଣିକୁ ମୌଳ ଫୁଲ ଗଛ ଦେଖିଲା ବେଳେ ବଣି କଣ କରୁଥିଲା ନା, ଗୁନା ବଣିକୁ ମୌଳ ଫୁଲ ଗଛ ଦେଖିଲା ବେଳେ ବଣି ତା ଘଣ୍ଟକୁ ମୌଳ ଫୁଲ ଗଛରେ ଘସୁଥିଲା। ଗୁନା ବଣି କାହାକୁ ନିଜର ମିଠା ବୋଲି କହିଲା, ବଣି ବଣକୁ ତାର ମିଠା ବୋଲି କହିଲା। ଏଇଭଳି ଏକ ମାନେ ପ୍ରଶ୍ନ ଆସିବ, ଏଭଳି ଏକ ମାନେ ପ୍ରଶ୍ନ ଆସିବ, ଏଇ ପ୍ରଶ୍ନ କରିବ ଏକ ମାନେ ଦୁଇ ମାନେ ପ୍ରଶ୍ନ। ତାପରେ ଆମେ ଦେଖିବା ଦୁଇ ନମ୍ବର ପ୍ରଶ୍ନ ହଉଛି ଉଡି ଉଡି ଯିବାକୁ ଉଡି ଉଡିକା କହୁ, ସେଇଭଳି ଚାଲି ଚାଲି ଯିବାକୁ ଚାଲି ଚାଲିକାକୁ, ଦୌଡ଼ି ଦୌଡ଼ି ଯିବାକୁ ଦୌଡ଼ି ଦୌଡ଼ିକାକୁ, ଗାଈ ଗାଈ ଯିବାକୁ ଗାଈ ଗାଈକାକୁ, ନାଚି ନାଚି ଯିବାକୁ ନାଚି ନାଚିକାକୁ, ଏଇଭଳି ଶବ୍ଦ ଆସିବ। ଏଇଭଳି ଲେଖିବ ଏକ ମାନଙ୍କରେ କେତେ ନମ୍ବର ପଡ଼ିବ ପରୀକ୍ଷାରେ। ତାପରେ ଦ୍ୱିତୀୟ ନମ୍ବର ହଉଛି ଗଦ୍ୟ ରୂପରେ ଲେଖ, ଗଦ୍ୟ ରୂପରେ କି ଶ୍ରଦ୍ଧା ଶ୍ରଦ୍ଧା, ଏହା ହଉଛି ପଦ୍ୟ ରୂପ, ଏହା ହଉଛି ଗଦ୍ୟ ରୂପ, ନୀତି ନୀତି, ସ୍ୱର୍ଗ ସ୍ୱର୍ଗ, ପରାଣ ପ୍ରାଣ, ଏଇଭଳି ହେଇପାରେ ଆଉ ହେଇପାରେ ବରସା ବର୍ଷା ବରତା ବର୍ଷା, ସ୍ନେହ ସ୍ନେହ, ଯୌତୁକ ଯୌତୁକ, ରକତ ରକ୍ତ, ସକତ ସକ୍ତ, ଏଇଭଳି ବିଭିନ୍ନ ଶବ୍ଦ ଆସିବ। ତାକୁ ଗଦ୍ୟ ପଦ୍ୟ ରୂପକୁ ଗଦ୍ୟ ରୂପରେ କରିବ, ଗଦ୍ୟ ରୂପକୁ ପଦ୍ୟ ରୂପରେ କରିବ। ଏଇଟା ଗଲା ଚାରି ନମ୍ବର ଆସିବା, ଏଇ ଯୋଉ ବାକ୍ୟଟି କ'ଣ ହେଇଛି, ଅଶ ଯୋଡ଼ା ହେଇକି ଲେଖା ହେଇଛି, ଏକାଦଶ ପାଖରେ ଲେଖା ହେଇଛି, ଆମେ କଣ କରୁ ସଜାଡ଼ି ଲେଖିବା, କଣ ଅସରେ ଲେଖା ହେଇଛି, ଲୋଡ଼ା ନାଇମ ରୂପା ଥାୟ ଭାତ ସୁନାର ମଧୁର, ବଣ ପରାଗ ମିତ ଅଛର ଡାଳ ସରକ, ତାର ଉତ୍ତର ଆମେ ସଜାଇ ଲେଖି କଣ ହବ, ଲୋଡ଼ା ନାଇମ ସୁନା ମଧୁରୀ ରୂପା ଥାଇର ଭାତ ଗଛର ଡାଳ ସରକ ବଣ ପରାମ ମିଶ, ବଣ ପରାମ ମିଶ। ଏଇଭଳି ବିଭିନ୍ନ ପ୍ରଶ୍ନ ଆସିବ, ଏଇଟା ଯେ ପ୍ରଶ୍ନ କରିବା, ତାପରେ ଏଇଭଳି ପ୍ରଶ୍ନକୁ ଅଭ୍ୟାସ କରିବ ହବ। ଏଇ ଲେଖା ହେଇଛି ଆସ ଗଣ ଗଣ କବିତା ଶେଷ ଦୁଇ ପଦ ଗାଇବା, ଅଭ୍ୟାସ କରିବା, ଏଇ ଦିନ ପଚରାଯିବ ଏବଂ ମୁହଁରେ ଗାଇବ, ମୁଖରେ ଆସିବ ଯୋଉ ଶେଷ ଦୁଇ ପଦ ଅଭ୍ୟାସ କରିବ। ତାପରେ ଏଇଭଳି ଲେଖା ହେଇଛି, ଲେଖା ହେଇଛି ଆମେ ବଣଠାରୁ କି ଉପକାର ପାଉ, ତାହେଲେ ବଣ ଆମର କି ଉପକାର କରୁଛି, ବଣ ଆମକୁ ବଞ୍ଚିବାରେ ସାହାଯ୍ୟ କରୁଛି। ଯଦି ଉଦ୍ଭିଦ ଜଗତ ପୃଥିବୀରେ ନ ରହିବ, ଉଦ୍ଭିଦ ନ ରହିବ ଏ ପ୍ରାଣୀମାନେ ବଞ୍ଚିପାରିବେ ନାହିଁ, ସେ ଆମକୁ ଅମ୍ଳଜାନ ବାଷ୍ପ ଦେଉଛି, ସେ ଅମ୍ଳଜାନ ବାଷ୍ପକୁ ଆମେ ନିଶ୍ୱାସରେ ନେଇ ଆମେ କଣ ବଞ୍ଚୁଛନ୍ତି। ଅଙ୍ଗାରକାମ ଆମେ ଅଙ୍ଗାରକାମ ଗ୍ୟାସ ଦେଉଛନ୍ତି, ଗଛ ମଧ୍ୟ ଦିନବେଳା ଅଙ୍ଗାରକାମ ଗ୍ୟାସ ନେଇ ଖାଦ୍ୟ ପ୍ରସ୍ତୁତ କରୁଛି। ଦ୍ୱିତୀୟ ନମ୍ବର କଣ ହେଉଛି, ବନ୍ୟା ବାତ୍ୟାରେ ଆମକୁ ସାହାଯ୍ୟ କରୁଛି, ବନ୍ୟା ବାତ୍ୟା ଆସିଲା ବେଳକୁ ବାତ୍ୟା ଆସିଲାକୁ କଣ କରୁଛି, ସେ ତାର ଯୋଉ ଶକ୍ତିଟାକୁ କଣ କରୁଛି, ବଣ ଜଙ୍ଗଲ ଅଟକେଇ ଦେଉଛି, ବଣ ଜଙ୍ଗଲ ଅଟକେଇ ଦେଉଛି। ଆଉ କଣ କରୁଛି ନା, ବର୍ଷା ହେବାରେ ଆମକୁ ସାହାଯ୍ୟ କରୁଛି, ଉଦ୍ଭିଦ କଣ କରୁଛି ନା, ଚାରିପାଟେ ଜଳ ଦେଇ ପତ୍ର ପାଟେ ବାୟୁକୁ ଛାଡ଼ୁଛି, ସେଥିରେ ଆମେ ବଞ୍ଚୁଛନ୍ତି, ବର୍ଷା ବି ହେଉଛି, ଆମେ ଖାଦ୍ୟ ଶସ୍ୟ ଲଗେଇ ପାରୁଛନ୍ତି, ପାଣି ମିଳୁଛି,
ତାପରେ ହେଉଛି ଜଙ୍ଗଲରୁ ମହୁ ମହୁଲ ବିଭିନ୍ନ ପ୍ରକାର ମୂଲ୍ୟବାନ ପଦାର୍ଥ ମିଳୁଛି। ଘର କରିବା ପାଇଁ କାଠ ଆମକୁ ମଧ୍ୟ ଜଙ୍ଗଲରୁ ମିଳୁଛି। ଜଙ୍ଗଲରେ ପତ୍ର କେନ୍ଦୁ ପତ୍ର ତୋଳି ବିଭିନ୍ନ ଲୋକମାନେ ଜୀବିକା ନିର୍ବାହ କରୁଛନ୍ତି। ବହୁତ କଥା କହୁଛି, ମାଟିକି ଜାବୁ ଧରୁଛି, ନଦୀକୂଳ ମାନଙ୍କରେ ମାଟିକି ଜାବୁ ଧରୁଛି, ତା ମାଟି ଧୋଇ ଯାଉନାହିଁ, ସେଥିପାଇଁ ବୃକ୍ଷରୋପଣ ପାଇଁ ସରକାର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ତାର କୃତ୍ରିମ ଜଙ୍ଗଲ ବି ସୃଷ୍ଟି କରାଯାଉଛି, ତା ଜଙ୍ଗଲ ଆମକୁ ବହୁତ ଭୟ ହେଉଛି। ତାହେଲେ ଆମେ କ'ଣ କରିବା, ତା ଜଙ୍ଗଲକୁ ଆମେ ନଷ୍ଟ କରିବା ନାହିଁ, ଜଙ୍ଗଲ ବଞ୍ଚେ ଆମେ ବଞ୍ଚିବା, ନିଶ୍ଚିତ ଭାବରେ ଜଙ୍ଗଲ ଯଦି ବଞ୍ଚେ ଆମେ ବଞ୍ଚିବା, ଜଙ୍ଗଲ ଯଦି ନ ବଞ୍ଚିବ ତାହେଲେ ଆମେ ବଞ୍ଚିପାରିବା ନାହିଁ। ତାହେଲେ ଆମେ କ'ଣ କରିବା, ତା ଜଙ୍ଗଲ ଜଙ୍ଗଲ ସୃଷ୍ଟି କରିବା, କୃତ୍ରିମ ଜଙ୍ଗଲ ସୃଷ୍ଟି କରିବା, ଗଛ କାଟିବା ନାହିଁ। ଜଙ୍ଗଲ ତାର ଜଙ୍ଗଲ ଗଛରେ ପଶୁପକ୍ଷୀମାନେ ବର୍ଷ ତିଆରି ହେଉଛନ୍ତି। ମନେଲା ଏଇ ବିଷୟରେ ସବୁ ପ୍ରଶ୍ନକୁ ଜାଣିଲ, ଏଇ ବିଷୟରେ ପ୍ରଶ୍ନକୁ ସବୁ ମୁଁ କହିଦେଲି, ବୁଝେଇବି ଦେଲି। ଏଇ ଗୋଟେ ପ୍ରଶ୍ନ ଅଛି, ଦେଖ ଏଇ ପ୍ରଶ୍ନ ଲେଖା ହେଇଛି, ଦେଖିବୁ କେତେ ଜାତ, ଦେଖିବୁ କଥା କେତେ ଜାତ, କବିତାରେ ଆଣିବେ ବାପା ମୋର, ମୋ ବାପା ଆଣିବେ ବୋଲି କୁହାଯାଇଛି, ଦେଖିବୁ କେତେ ଜାତ, କେତେ ଜାତ ଦେଖିବୁ, ଘଷୁଛୁ ଥଣ୍ଟ ଡାଳେ, ଥଣ୍ଟ ଡାଳେ ଘଷୁଛୁ, ନୀତି ହେବ ଦେଖା, ନୀତି ଦେଖା ହେବ, ପାଉଛି କେତେ ସୁଖ, କେତେ ସୁଖ ପାଉଛି। ଏଇଭଳି ବିଭିନ୍ନ କଥା ବିଭିନ୍ନ ପ୍ରଶ୍ନ ଆସିବ। ଆମର ତ ବାର୍ଷିକ ପରୀକ୍ଷା ମାର୍ଚ୍ଚ ମାସରେ ହେବ, ଏକ ମାରିକିଆ ଦୁଇ ମାରିକିଆ ପ୍ରଶ୍ନ ଆସିବ, ବିଭିନ୍ନ ପ୍ରକାର ବ୍ୟାକରଣ ଆମର ପଢ଼ାଯିବ। ଏଇ ମୁଁ ଲେଖୁଛି, ଦେଖିବା ଦେଖିବା ଏଇ ପ୍ରଶ୍ନ, ଏ ପ୍ରଶ୍ନ ଉତ୍ତର କରିବା, ଅଭ୍ୟାସ କରିବା, ତାପରେ ନୂତନ ବିଷୟ ପଢ଼ିବା, ନୂତନ ବିଷୟ ପଢ଼ିବା, ନୂତନ ବିଷୟ ପଢ଼ିବା। ଦେଖିବା ଲେଖିନି ଲେଖିନି ଏକ ନମ୍ବର ପ୍ରତି ଶବ୍ଦ, ପ୍ରତି ଶବ୍ଦ ଗଛ, ଗଛର ପ୍ରତି ଶବ୍ଦ କଣ, ଗଛ ପାଦପ ବୃକ୍ଷ ବନେଇଲା, ଚଢ଼େଇ ଚଢ଼େଇ ପକ୍ଷୀ ବିହଗ ବିହଗ ଅନନ୍ତ, ତାପରେ ହେଉଛି ଜହ୍ନ ଜହ୍ନ ଚନ୍ଦ୍ର ସି ମନେ ହେଉଛି, ତାହେଲେ ହେଉଛି ପବନ ପବନ ସମୀର ବାୟୁ ହେଲା, ଆକାଶ ଆକାଶ ଲଭ ଗଗନ ଦେଖୁଛ ନା, ଏଇଭଳି ବିଭିନ୍ନ ପ୍ରକାର ପ୍ରତିଶବ୍ଦ ଆସିବ। ଏଇଭଳି ବିଭିନ୍ନ ପ୍ରକାର ମୁଁ ଲେଖୁଛି, କୁଆ କାକ କାଉ ରାଜା ରାଜା ଦ୍ରୁପଦୀ ନରପତୀ ହେଲା, ଏଇଭଳି ସବୁ ପ୍ରତିଶବ୍ଦ ଆସିବ। ପ୍ରତିଶବ୍ଦ ଆସିଲେ ତୁମେ କଣ କରିବ, ଏ ପ୍ରତିଶବ୍ଦ ଲେଖିବ, ଲେଖିଲେ ଅଭ୍ୟାସ କଲେ ପରୀକ୍ଷାରେ ପଡ଼ିବ ଗଲା। ଏଇ ପ୍ରତିଶବ୍ଦ ଗଲ ଦେଖୁଛ ତ, ତାପରେ ବର୍ତ୍ତମାନ ପଢ଼ିବା ଆଉ କିଛି ଗଦ୍ୟ ରୂପ ପଢ଼ିବା, ଗଦ୍ୟ ରୂପ ଦୁଇ ନମ୍ବର ଗଦ୍ୟ ରୂପ, ଗଦ୍ୟ ରୂପ ବୋଲେ ମୁଁ ଲେଖିଲି ସ୍ନେହ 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 କର୍ମ କର୍ମ
बरसा एटा कहियो कहिया रे बरसा रक्त रक्त जौतुक जौतुक भकत भक्त स्नेह स्नेह कर्म कर्म वर्षा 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 रक्त रक्त जौतुक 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 भकत भक्त गद्य रूप आसब मत छत्तीशब्द क्या कहीदेली गद्य रूप गद्य गद्य रूप से लेख गद्य रूप स्नेह स्नेह कर्म कर्म वर्षा वर्षा रक्त रक्त जौतुक जौतुक भकत भक्त शब्द सब तो प्रश्न आसब यह प्रश्न सब उत्तर देख समस्त मन देख देख बुझ सजे देख सजे देख आकाश में बुलवे आमको जब गोटे घर बांधी रखा जाए आम कौन सब दिन
ଯେମିତି ଆନନ୍ଦ ପାଇବା ନା ପକ୍ଷୀମାନେ ସେଭଳି କଣ ଗୋଟିଏ ଜାଗାରେ ବାନ୍ଧି ରଖିଲେ ସେମାନେ ଆନନ୍ଦ ପାଇବେ ନାହିଁ। ଆମେ ପଶୁପକ୍ଷୀ ମାନଙ୍କୁ ଭଲ ପାଇବା, ସେମାନଙ୍କୁ ସେମାନଙ୍କର ସେମାନଙ୍କୁ ନଷ୍ଟ କରିବା ନାହିଁ। ସେମାନଙ୍କୁ ନଷ୍ଟ କଲେ କଣ ହବ ନା ସେମାନଙ୍କୁ କେମିତି ବଂଶ ବୃଦ୍ଧି ହବ ସେବା ଆମେ ଚେଷ୍ଟା କରିବା। ହଉ ଏଠି ରହିବି, ଆଉ ଯଦି ପ୍ରଶ୍ନ କିଏ ବୁଝି ନ ପାରୁଥିବ ମୋତେ ପଚାରିବ।